ପାମ୍ପଲେଟ୍ ମାଛ କାହାକୁ ପସନ୍ଦ ନାହିଁ କୁହନ୍ତୁ ନା, ସମସ୍ତଙ୍କୁ ପସନ୍ଦ। ମୋତେ ତ ବିଶେଷ କରି ବହୁତ ପସନ୍ଦ, ଆଉ ଛୁଆମାନଙ୍କୁ ତ ବହୁତ ପସନ୍ଦ ଲାଗେ। କାହିଁ କୁହନ୍ତୁ ନା, ଗୋଟିଏ କଣ୍ଟା ଥାଏ। ସେଥିପାଇଁ ଚାଲନ୍ତୁ ଆଜି କରିବା ପାମ୍ପଲେଟ୍ ମାଛର ତରକାରୀ କରିବା। ଆକୁ ଫ୍ରାଏ କଲେ ବି ଭଲ ଲାଗିବ। ମୁଁ ଟିକେ କିଛି ହଳଦୀ, ଲୁଣ, ଲେମ୍ବୁକୁ ପକାଇ 10-15 ମିନିଟ୍ ମ୍ୟାରିନେଟ୍ କରି କିଛି ସମୟ ଛାଡ଼ିଦେବେ ଆପଣ। ଆଉ ଦେଖନ୍ତୁ ଗୋଟେ ଗୋଟେ ଏମିତି ପୁରା ଗରମ ତେଲରେ ଛାଣିବେ, ତାହେଲେ ସେ ମାଂସରୁ ଯେଉଁ ମାଛରୁ କିଛି ମାନେ ବାହାରିବନି। ଦେଖନ୍ତୁ ମୁଁ ଏଠି ନେଇଯାଇଛି ଜିରା, ଧନିଆ ଆଉ ଧନିଆ ପତ୍ର ଡେମ୍ଫ ନେବେ, ତାହେଲେ ଫ୍ଲେଭରଟା ମସଲାର ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆଉ କିଛି ଏଥିରେ ପଡ଼ିବନି, ଫୁଟଣ ଆଉ ଯେଉଁ ମସଲା ଆମେ ମାନେ ବାଟିଥିଲୁ ସେଇଟା ପକାଇଦେବା। ହଳଦୀ, ଲୁଣ, କାଶ୍ମୀର ଲାଲ ମିର୍ଚ ପକାଇ ଭଲ ଭାବେ ତାକୁ କଷିଦେବା। କଷିକି ଦେଖନ୍ତୁ ତାକୁ ମାନେ ଏମିତି ତାକୁ ଗୋଟା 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 ମାଛ କରି ଆପଣ ଖାଇବେ ଗରମ ଗରମ ଭାତରେ। ଓ କି ଟେଷ୍ଟ! ଆମର ହେଇଗଲା ପାମ୍ପଲେଟ୍ ମାଛ ତରକାରୀ।